ଓଦା ହେଇଯିବ ପଶିଯିବ ପାଣି। हाय सांग मैंने देखो केते सुंदर प्लेस। ये हूँ कपिलास पीठ ढेंकानाल रे प्रभु कपिलास पीठ हूँ ये देखो बहुत सुंदर प्लेस। आपण मैंने आसतु टूरिस्ट प्लेस बहुत भल हो जगह आसिले भी आपण मनकर मन टोटाली हेबन ये जावाई देखूँ कि सुंदर माने पहाड़ को कटा है कि मंदिर तैयारी है। बाबा मांकड़ गुरा कौन कौन हेटी यार कौन छी
हाँ ଏପଟା କିଛି ନାହିଁ ଖାଲି ମାଙ୍କଡ ଉକୁଣି ଖାଉଛି ମାଙ୍କଡ ଦେଖିବ ବିକି କରିକି ଚାପଡ଼ା ବସିବ ଏପଟେ ପଳେଇ ଯାଉଛି ଗୋଟେ କମ୍ ବାଟ ତମର ଏଇ ଗୋଟିଏ ପୁଅ ହଁ ଝିଅ ରାସ୍ତା ନାହିଁ ତ ବୋଧେ ଅଛି ନା ଇଆଡେ ଅଛି ଏଇଠି ତଳକୁ ରାସ୍ତା ଅଛି ଅଛି ନାହିଁ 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 ଏ ଆରି ଏପଟେ ରାସ୍ତା ନାହିଁ ଏଇପଟେ ଅଛି ଯାଇକି ଏଇପଟେ ଯେ ଆମେ ଏଇପଟେ ଯିବା ଅଛି ବା ରାସ୍ତା ଏଇପଟେ ବୁଲିକି ପଳେଇବା ଯୋଉପଟେ ରାସ୍ତା ଏପଟେ ପଳେଇବା ଏଇ ପୁଅ ଆରି ମାମା ମାମା ପୁଅ ହଁ ଯାଉଛି ପରା ମାମା ହାଲିଆ ହେଇଗଲୁ ଠିଆ ହେଇଛୁ ମାମା ଓଏ ଆସିଲୁ ବାବା ମା ପୁଅକୁ ଡାକେ ମା ପୁଅକୁ ଡାକେ ଏ ଆସେ ଆସେ ଆଇ ଆସେ ଆଇ ଏପଟେ ଯିବ ପଡ଼ିଯିବ ସେଠି ଶିଉଳି ଫିଉଳି ଥିବ ଯଦି ପଡ଼ିଯିବ ଚାଲ ଚାଲ ଚାଲ